ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ, ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ, ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିହୃଧ୍ୟାନଗମ୍ୟಂ, ବନ୍ଦେ ବିଷ୍ଣୁಂ ଭବଭୈରಂ ସର୍ବଲୋକୈକନାଥಂ। ବର୍ତ୍ତମାନ ଧନୁରାଶି ସମ୍ପର୍କରେ ମୁଁ କହିବାକୁ ଯାଉଛି। 2022 ମସିହା ଧନୁରାଶିରେ କିପରି ଫଳାଦେଶ ଫଳାଫଳ ରହିବ, ମୁଁ ମଧ୍ୟ ବର୍ତ୍ତମାନ ଉପସ୍ଥାପନ କରିବାକୁ ଯାଉଛି। ଧନୁରାଶିର ବ୍ୟକ୍ତିମାନେ କର୍ମଚଞ୍ଚଳ ହେବେ, ଉଚ୍ଚ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଅର୍ଥାଗମର ସୂଚନା ମିଳିଛି, କିନ୍ତୁ ନିଜ ଦକ୍ଷତା ଉପରେ ନିଜରେ ନିଜେ ବିଶ୍ୱାସ ରଖିବା ଉଚିତ। ଫେବୃଆରୀ ମାସରେ ଧନୁରାଶିର ବ୍ୟକ୍ତିମାନେ ସୁସ୍ଥ ନିରାମୟ ଜୀବନଯାପନ କରିବେ। ଅର୍ଥାଗମର ସୂଚନା ମିଳିଛି। ଯାନବାହନ, ଭୂମି କ୍ରୟ ମଧ୍ୟ କରିପାରନ୍ତି। ଅନ୍ୟମାନଙ୍କ ମଧ୍ୟ ସାହାଯ୍ୟ ସହଯୋଗ ମିଳିବ। ଧନୁରାଶିର ବ୍ୟକ୍ତିମାନେ ପରୋପକାରୀ ହେବେ। ମାର୍ଚ୍ଚ ମାସରେ ଧନୁରାଶିର ବ୍ୟକ୍ତିମାନେ ଉଚ୍ଚ ପ୍ରଶଂସିତ ହେବେ। ନିଜ ଦକ୍ଷତା ଅନୁସାରେ କାର୍ଯ୍ୟ ହାସଲ କରିବେ ଏବଂ ନିଜ ଦକ୍ଷତା ଅନୁଯାୟୀ ପାରିଶ୍ରମିକ ମଧ୍ୟ ପାଇବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆତ୍ମପ୍ରଶଂସିତ ହେବେ। ଅପ୍ରିଲ ମାସ, ଅପ୍ରିଲ ମାସରେ ଧନୁରାଶିର ବ୍ୟକ୍ତିମାନେ ପରୋପକାରୀ ହେବେ। ଦାନ ଏବଂ ଦାନ ଗ୍ରହଣ କରିବେ। ଦାନ, ବିଭିନ୍ନ ଗରିବମାନଙ୍କୁ ସାହାଯ୍ୟ ସହଯୋଗ ଲୋଡ଼ିବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବେ ଏବଂ ପ୍ରତିଟି କ୍ଷେତ୍ରରେ ଅଗ୍ରସର ହେବେ। ମେ ମାସରେ ଧନୁରାଶିର ବ୍ୟକ୍ତିମାନେ ଶୈକ୍ଷିକ କ୍ଷେତ୍ରରେ ପରିଭ୍ରମଣ କରିବେ ଏବଂ ଉଚ୍ଚ ପ୍ରଶଂସିତ ହେବେ। ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରାଇବେ ଏବଂ ନୂତନ ପଦକ୍ଷେପ ଗ୍ରହଣ କରିବେ। ଧନୁରାଶିର ଜୁନ୍ ମାସ, ଜୁନ୍ ମାସରେ ଧନୁରାଶିର ବ୍ୟକ୍ତିମାନେ ନିଜର ପାରିବାରିକ ପରିବାରମାନଙ୍କ ସହିତ ତୀର୍ଥ ଭ୍ରମଣ କରିପାରନ୍ତି। ବନ୍ଧୁ ସହଯୋଗ ମିଳିବ ଏବଂ ଆର୍ଥିକ ଅଭାବ ଦେଖାଦେଇପାରେ। ଶାରୀରିକ ମଧ୍ୟ ଅସୁସ୍ଥତା ଲାଭ କରନ୍ତି। ଜୁଲାଇ ମାସରେ ଧନୁରାଶିର ବ୍ୟକ୍ତିମାନେ ଏକ ନୂତନ ପଦକ୍ଷେପ ଗ୍ରହଣ କରିବେ। ଗ୍ରାମର ବିକାଶ ନିମିତ୍ତ କିଛି ପଦକ୍ଷେପ ନେବେ। ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଲୋଡ଼ିବେ। ଆଂଶିକ ଦୁର୍ବଳତା ମଧ୍ୟ ଦେଖାଦେଇପାରେ। ବିଭିନ୍ନ କ୍ଷେତ୍ରରେ ମଧ୍ୟ ଅର୍ଥାଗମର ସୂଚନା ମିଳୁଛି। ଅଗଷ୍ଟ, ଅଗଷ୍ଟ ମାସରେ ଧନୁରାଶିର ବ୍ୟକ୍ତିମାନେ ତୀର୍ଥାଟନର ଭ୍ରମଣ ରହିଛି ଏବଂ ନିଜର କାର୍ଯ୍ୟ ପ୍ରତି ସଜାଗ ରହିବା ଉଚିତ ଏବଂ ସେହି ମାସରେ ହାତ ମାପି ଚାଖଣ୍ଡେ ଚାଲିବା ନିହାତି ଦରକାର। ବହୁତ ବିପଦର ସମ୍ମୁଖୀନ ହୋଇପାରନ୍ତି ଏବଂ ଆର୍ଥିକ ଅଭାବ ମଧ୍ୟ ଦେଖାଦେଇପାରେ। ସେପ୍ଟେମ୍ବର, ଧନୁ ରାଶିର ବ୍ୟକ୍ତିମାନେ ସେପ୍ଟେମ୍ବର ମାସରେ ଉଚ୍ଚ ପ୍ରଶଂସିତ ହେବେ, ପରୋପକାରୀ ହେବେ। ବିଭିନ୍ନ ଦିଗରୁ ଧନାଗମର ସୁଯୋଗ ମିଳିବ। ରାଜନୈତିକ, ଶୈକ୍ଷିକ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଲାଭ କରିବେ। ଅକ୍ଟୋବର ମାସ, ଅକ୍ଟୋବର ମାସରେ ଧନୁରାଶିର ବ୍ୟକ୍ତିମାନେ ଅକ୍ଟୋବର ମାସରେ ଉଚ୍ଚ ପ୍ରଶଂସିତ ହେବେ, ଦକ୍ଷତାବାନ ହେବେ, ପ୍ରତିଭାବାନ ହେବେ ଏବଂ ନିଜର କାର୍ଯ୍ୟକୁଶଳୀ ଦ୍ୱାରା ଅନ୍ୟମାନଙ୍କ ସହିତ ମଧ୍ୟ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ନଭେମ୍ବର ମାସରେ ଧନୁରାଶିର ବ୍ୟକ୍ତିମାନେ ଧର୍ମପରାୟଣ ହେବେ। ଦାନ ଦକ୍ଷିଣା ଦେଇ ଅନ୍ୟକୁ ତୃପ୍ତ କରିପାରନ୍ତି। ମିଷ୍ଟାନ୍ନ ଭୋଜନ ମଧ୍ୟ ମିଳିପାରେ। ଅନ୍ୟମାନଙ୍କ ମଧ୍ୟ ନିଜର ବା ବଚନ ଦ୍ୱାରା ଆପ୍ୟାୟିତ କରିପାରନ୍ତି। ଡିସେମ୍ବର ମାସ, ଡିସେମ୍ବର ମାସରେ ଧନୁରାଶିର ବ୍ୟକ୍ତିମାନେ ପରୋପକାରୀ ହେବେ। ଆୟ ଅପେକ୍ଷା ବ୍ୟୟ କମ୍ ରହିବ। ଆର୍ଥିକ ଅଭାବ ମଧ୍ୟ ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ଲାଭ କରନ୍ତି। ହଠାତ୍ ଆକସ୍ମିକ ଦୁର୍ଘଟଣା ଦେଖାଦେଇପାରେ, କିନ୍ତୁ ନିଜର ପରିଶ୍ରମ, ନିଜର ଦକ୍ଷତା ଦ୍ୱାରା ଏହି ମାସଟି ମଧ୍ୟ ଆପଣଙ୍କର ଉଚିତ ଫଳପ୍ରଦ ହେବ। 2022 ମସିହା ଧନୁରାଶି ବ୍ୟକ୍ତିମାନେ ଏହିପରି ଫଳାଫଳ ଦେବ। ରିଷ୍ଟ ଖଣ୍ଡନ ପାଇଁ ବା ସମସ୍ତ ଦୁଃଖ ଶମନ କରିବା ପାଇଁ ଧନୁରାଶିର ବ୍ୟକ୍ତିମାନେ ମା ବଗଲାମୁଖୀଙ୍କ ମନ୍ତ୍ର ଧ୍ୟାନ କରନ୍ତୁ। ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର, ଶୁକ୍ରବାର ଏବଂ ଶନିବାର ସନ୍ତୋଷୀ ମାଙ୍କ ପୂଜା ଆରାଧନା କରନ୍ତୁ ଏବଂ ପ୍ରତିଟି କ୍ଷେତ୍ରରେ ପ୍ରଶଂସା ଲାଭ ମଧ୍ୟ କରିପାରିବେ ଏବଂ ପ୍ରତିଟି କ୍ଷେତ୍ର ମଧ୍ୟ ଆପଣଙ୍କ ସଫଳତା ଅର୍ଜନ କରିପାରିବେ। ଯଦି ଆପଣଙ୍କୁ ଏହି ଚ୍ୟାନେଲ୍ ଭଲ ଲାଗୁଥାଏ, ଆପଣ ସେୟାର କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।